ନମସ୍କାର। ଆଜି ଚାଲନ୍ତୁ ରୋହି ମାଛର ଗୋଟେ ଝୋଳ ବନେଇବା। ଏଠି ରୋହି ମାଛ ମୁଁ 800 ଗ୍ରାମ ନେଇଛି। ତାକୁ ଭଲ ଭାବେ ଧୋଇକି ହଳଦୀ ଲୁଣ ଗୋଳେଇ ଦେବା। ହଳଦୀ ଲୁଣ ଗୋଳେଇକି 10 ମିନିଟ୍ ରଖିନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ ନେଇଛେ ଏଠି ଅଦା, ରସୁଣ ଆଉ ପିଆଜ। ବଟା ମସଲାରେ ଧଣିଆ, ଜିରା, ଧଳା ସୋରିଷରୁ ଗୋଟେ ଚାମଚ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା। ତାକୁ ଟିକେ ପାଣିରେ ଭିଜେଇ ରଖିଦେବା। ପାଣିରେ ଭିଜେଇ ରଖିଦେଲେ ବାଟିବାଟା ଆମକୁ ସହଜ ହୁଏ ଆଉ ପ୍ଲେନ୍କି ବାଟି ହେଇଯାଏ। ଏବେ କଡ଼େଇରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଲାଣି, ମାଛ ପକାଇ ଭାଜି ନେବା। ମାଛ ଗୁଡ଼ିକୁ ଟିକେ ଭଲ କଡ଼ା ଭଜା କରିବା, ଯେହେତୁ ଝୋଳ କରୁଛେ ଆମେ। ତାପରେ ମାଛରେ ଦେବା ପାଇଁ ମୁଁ ଏଠି ଦୁଇଟି ଆଳୁ ନେଇଛି। ଆଳୁକୁ ଭଲ ଭାବେ ଏମିତି ପତଳା ପତଳା କାଟିକି ପାଣିରେ ଧୋଇ ନେବା। ମାଛ ଗୁଡ଼ିକ ଭାଜି ହେଇଗଲାଣି। ମାଛ ଗୁଡ଼ିକ ଭାଜି ହେଇସାରିଲା ପରେ ସେଇଥିରେ, ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ମଧ୍ୟ ଟିକେ କଡ଼ା ଭଜା କରିବା। ଆଳୁ ଏବେ ହେଇଗଲାଣି, ଆଳୁ କାଢ଼ି ନେବା। ସେଇ ତେଲରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆମେ ମସଲା କଷିବା। ମସଲା କଷିବା ପୂର୍ବରୁ ମୁଁ ଗୋଟେ ଟିକେ ପିଆଜ ଆଉ ଟିକେ ରସୁଣକୁ ଭାଜିକି କାଢ଼ି ନେଇଛି। ଆମର ଆମେ ଏଇଟାକୁ ତରକାରୀର ଲାଷ୍ଟରେ ଦେବା, ରସୁଣ ଆଉ ପିଆଜ। ଏବେ ତେଲ ଟିକେ ଦେଇ ତେଜପତ୍ର ଦୁଇଟି ଦେଲି। ତେଜପତ୍ର ଦେଇକି ଆମେ ପିଆଜ ପକାଇ ନେବା। ପିଆଜରେ ଲୁଣ ହଳଦୀ ପକାଇକି ଭାଜିଲେ ଶୀଘ୍ର ପିଆଜଟି ଭାଜି ହେଇଯାଏ। ଏବେ ଆମର ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ମଧ୍ୟ କଷି ହେଇଗଲାଣି। ଯେଉଁ ବଟା ମସଲା ମୁଁ ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇକି ଭଲ ଭାବେ କଷିବା। ମସଲା ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆଳୁ ପକାଇ ନେବା। ଆଳୁକୁ ମଧ୍ୟ 10ରୁ 10 ମିନିଟ୍ ଭଳିଆ ଆମେ କଷିବା। ଆଳୁ ଅଳ୍ପ ଅଳ୍ପ ପାଣି ଦେଇ କଷି ତାକୁ ଟିକେ ଘୋଡ଼େଇ ଦେବା, ଆଳୁ ଟିକେ ଯେମିତି ସିଝିବା ଦରକାର। ଏବେ ଆଳୁ ସିଝିଗଲାଣି। ଆମେ ଯେଉଁ ପାଣି ଦେଇଦେବା, ତରକାରୀ ଯେତିକି ଆବଶ୍ୟକ ସେତିକି ପାଣି ଦେଇକି ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଆଳୁ, ମସଲା, ପାଣି ସବୁ ଯେମିତି ଭଲ ଭାବେ ସିଝି ଫୁଟିବା ଦରକାର। ଏବେ ଆମର ତରକାରୀ ଫୁଟିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ମାଛକୁ ପକାଇ ନେବା। ମାଛର ମୁଣ୍ଡ, ଲାଙ୍ଗୁଡ଼ ମାଛ ସବୁକୁ ପକାଇ ନେବା। ଏବେ ମାଛକୁ ମଧ୍ୟ 10 ମିନିଟ୍ ଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଫୁଟିଗଲାଣି, ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ପାତ୍ରକୁ କାଢ଼ି ନେବା। ଯେଉଁ ପିଆଜ ରସୁଣ ଭାଜି ରଖିଥିଲି, ତାକୁ ପକାଇ ପ୍ରସ୍ତୁତ ହୋଇଗଲା ମୋର ମାଛ ତରକାରୀ।